ଭାଇଙ୍କର 10ଟା ଗାର୍ଲଫ୍ରେଣ୍ଡ ଅଛି କିନ୍ତୁ ଭାଇ ଜଣା ପଡୁନି। ବଜେଟ ସର୍ଟ ବୋଲି ପିଲା ଏଠି ଶୋଇଛନ୍ତି। ଏଇ ଦେଖନ୍ତୁ ରୁମ୍ ନିଆହେଇଛି, ଟଙ୍କା 10,000 ଦିଆହେଇଛି, ରୁମ୍ 3ଟା ନିଆହେଇଛି କିନ୍ତୁ ଆମେ ଶୋଇବାକୁ ଯାଉନୁ। ଦିସ୍ ଇଜ ଏନ୍ଜୟ ଫର ମୋମେଣ୍ଟ। ମାନେ କଣ କହୁ ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ତ ବହୁତ ଦିନର ପ୍ଲାନ୍ ପରେ ଆଜି ପୁଣି ଗୋଟେ ପୁରୀ ପ୍ଲାନ୍ ହେଇଥିଲା। ବହୁତ ଦିନ ହେଲା ପ୍ଲାନ୍ ହଉଥିଲା କିନ୍ତୁ କିଛି ଏକ୍ସିକ୍ୟୁଟ ହେଇପାରୁନଥିଲା, କିନ୍ତୁ ଆଜି ବାହାରିଲା ବେଳେ ବହୁତ କିଛି ଅସୁବିଧା ହେଲା ନା କଣ ଜଗନ? ଆରେ ଭାଇ କୁହନି ଭାଇ, ସୁରଜ ଏଇ ବର୍ଷରେ ଯିଏ ରହିବ ସିଏ ମରେଇବ ନା କଣ? ତାପରେ ଆମେ ଗୋଟେ ବ୍ରାଣ୍ଡେଡ ଡ୍ରାଇଭର ଫରେନରୁ ମଗେଇଲୁ ମୋ ଭାଇକୁ। ଭାଇ ମୋର ଆଇଲା ଏବେଠୁ ବ୍ଲଗ ଷ୍ଟାର୍ଟ ହେଲା ଓରିଜିନାଲି। ତାପରେ ଆଗକୁ ଦେଖିବା କଣ ହବ ଆଉ ନା କଣ? ଭାଇଙ୍କର 10ଟା ଗାର୍ଲଫ୍ରେଣ୍ଡ ଅଛି, ଜଣା ପଡୁନି। ଆଉ 2-4ଟା ହେଲେ ଭଲ ଲାଗନ୍ତା। ଭୋକ କଲାଣି ପିଲାମାନେ, ଭୋକ କଲାଣି ବାଟରୁ ଗଲେ କୋଉଠି ଖାଇବା ଆଉ। ଠିକ ଅଛି, ଏତିକି ଥାଉ, ଆହୁରି ଅଛି ବା। ରୁଟି 2ଟା ମିକ୍ସ ଭେଜ। ମୋର ମୁଁ ଜାଣିନି, ଯାହା ଆସିବ ଖାଇବା ଆଉ। ଆଇଁଷ ଅର୍ଡର କରିଦେଇଛ? ଚିକେନ କଷା ରୁଟି, ଚିକେନ କଷା ରୁଟି। ତୋର କଣ? ଚିକେନ କଷା ରୁଟି। ଆମେ ତ କରିବ ଯାହା ତମେ କରିବ ଆଉ। ସାଧା ବାଟି ଆମେ। ଏମିତି ଆଜ୍ଞା ମଜାମସ୍ତି କରିକି ଆମେ କିଛି ସମୟ ପରେ ଯାଇକି ପହଞ୍ଚି ଯାଇଥିଲୁ ଜଗତର ନାଥ ଜଗନ୍ନାଥ ଧାମ ପୁରୀରେ। ଭାଇ ମାନେ ପାଗଳ ହେଇଗଲେଣି ଭାଇ, ଦେଖ କଣ ହଉଛନ୍ତି ରୋଡ ମধ্যେ। ପୋଲିସ ଧରିବ ଭାଇ, ଦେଖିକି ଯାହା କରୁଛନ୍ତି। ତ ଆପଣ ମାନେ ଯେମିତି ଦେଖିଥିଲେ ଆମେ ଆସି ପୁରୀରେ ପହଞ୍ଚି ଯାଇଛୁ। ଆଉ ଏଇ ହୋଟେଲଟା ଆମେ ନେଇଛୁ, ଏଇ ହୋଟେଲଟା ହୋଟେଲ ଡ୍ରିମ ଲ୍ୟାଣ୍ଡ। ହଁ, ହୋଟେଲ ଡ୍ରିମ ଲ୍ୟାଣ୍ଡ। କହୁଛୁ ବଜେଟ ସର୍ଟ ବୋଲି ପିଲା ଏଠି ଶୋଇଛନ୍ତି। ଏଇ ଦେଖନ୍ତୁ ଏଠି ଶୋଇଛି, ମିଛ କଥା କହୁଛି। ଏତେ ସତ ଭାଇ ଭାଇ ଶୋଇବାରେ ନିଶା ହେଇଯାଇଛି ନା କଣ ହେଇଯାଇଛି? ତ ଭାଇ ଆମେ ଭାବୁଥିଲୁ ରାତିରେ କେହି ନଥିବେ, ଏଠି ତ ପୁରା ଜନସମୁଦ୍ର। ଭାଇ ରାତିରେ ଏତେ ଲୋକ, ଆମେ ଭାବୁଥିଲୁ ବୋଧେ କେହି ନାହିଁ, ଆମେ ହଠାତ୍ ଖାଲି ପଛୁ ନଉଛୁ ନା, ଟାଇମ୍ ଲାଗିବ। ମଦନ ମଜା ନଉଛ ସମୁଦ୍ର କୂଳରେ। ହଲାଣ୍ଡ ଦେଶରୁ ଆସିଥିବା ବିପିନ ବିହାରୀ ସାମନ୍ତରାୟ, ତ ବିଡ଼ା ନାସିର ଫେମସ ଦହିବରା ବିକାଳି। ତମେ କଣ? ଆଉ ଆମେ ତ ରହିଛୁ ଇଏ ତ ଆମ ପେଲେଟ ଆଉ। ଏଇ ସୁରଜ ଭାଇ କରିଦେଲା, ଖୁସି ହେଇଗଲା। ତ ଆଉ ତ କେମିତି ଲାଗୁଛି ରାଇଟ୍ ଭିଉ? ବଢିଆ ଲାଗୁଛି, ମସ୍ତ। ଏଇଠି ରହିଯିବ ମତେ ଲାଗୁଛି। ଟାଇମ 3ଟା ବାଜିଲାଣି। 3ଟା ବାଜିଲାଣି। ଆମ ହୋଟେଲ ଏଇଟା, କିନ୍ତୁ ଆମ ରୁମ୍ ନିଆହେଇଛି, 3rd ଫ୍ଲୋର ନିଆହେଇଛି। ଫ୍ୟାନ ଚାଲିଛି, ଲାଇଟ୍ ଜଳୁଛି, କିନ୍ତୁ ଆମେ ଆଡେ ବୁଲୁଛୁ। ଆମେ ଟିକେ ବିଚ୍ ପବନ କିନ୍ତୁ ରୁମ୍ ନିଆହେଇଛି, ଟଙ୍କା 10,000 ଦିଆହେଇଛି, ରୁମ୍ 3ଟା ନିଆହେଇଛି, କିନ୍ତୁ ଆମେ ଶୋଇବାକୁ ଯାଉନୁ। ଦିସ୍ ଇଜ ଏନ୍ଜୟ ଫର ମୋମେଣ୍ଟ। ମାନେ କଣ କହୁଛୁ? ତାହେଲେ ପ୍ରତି ମାସରେ ଥରେ ଆଇଲେ ମନ ଶାନ୍ତି ହବ। ଥରେ ଆସିବା, ବୁଲିବା, ଏନ୍ଜୟ କରିବା। ଠିକ ଅଛି, ଠିକ ଅଛି। ତମେ ତ ଆଜି ଆସି ପହଞ୍ଚି ଯାଇଛୁ ସି ବିଚରେ। ସେକେଣ୍ଡ ଡେ ହେଇଗଲା। ରାତି ସାରା ଭାଇ ତମେ ଶୋଇଛ? ତମେ ଶୋଇଛ? ତାହେଲେ କେହି ଶୋଇନ? ଦାନ୍ତ କୁଆଡେ ଆଇଛ? ଦାନ୍ତ ବସିକି ବୋଲି ପାଣି ବୋତଲ ବସ୍ ପାଟିଆ ଧରି ବୁଲୁଛି। ଗାଡି ବେଷ୍ଟ ଗୋଟେ ମାଗିକି ଆଉ ଏଇଗୁରା ଟିକେ ଭିଉ ଆଉ। ସକାଳ କେତେଟା ହେଲାଣି? ତମେ 6ଟା ଖଣ୍ଡେ ହେଇଥିବ। 6ଟା ଖଣ୍ଡେ ହେଇନି, 4ଟା ବାଜିଛି ଆଉ। ଦେଖିବା ଆଗକୁ ବହୁତ ପ୍ଲାନ୍ ଅଛି, କଣ ହଉଛି ଦେଖିବା ଆଉ। You met me at the perfect time. ଦେନ୍ ସକାଳୁ ଆମେ ଯାଇ ପହଞ୍ଚି ଯାଇଥିଲୁ ଜଗା ପାଖରେ। ଆଉ ସକାଳୁ ଶ୍ରୀମନ୍ଦିର ଦୃଶ୍ୟ ଏତେ ଦୂରରୁ ଦେଖିକି ପୁରା ମନ ଶାନ୍ତି ହେଇଗଲା। ତାପରେ କିଛି ବାଟ ଆଗକୁ ଗଲା ପରେ ଯୋଉ ଭଳିଆ ଦୃଶ୍ୟ ଦେଖିଲୁ, ସତ କଥା ନା, ଏସବୁ ଦୃଶ୍ୟ ଦେଖିଲେ ଇଚ୍ଛା ହୁଏ ଯେମିତି ଏଇ ପୁରୀରେ ହିଁ ରହିଯିବାକୁ। ଦେନ୍ ଆମର ନେକ୍ସଟ ପ୍ଲାନ୍ ଥିଲା ୱାଣ୍ଡର ୱାର୍ଲ୍ଡ ଯିବାକୁ। ୱାଣ୍ଡର ୱାର୍ଲ୍ଡ ପହଞ୍ଚି କିଛି ଷ୍ଟାଇଲ ମାରି ଗ୍ରୁପ ଫଟୋ ଉଠେଇକି ଆଜ୍ଞା ଏଇ ଗୁଲୁଗୁଲିଆ କଣ୍ଢେଇଟାକୁ ଗେଲ କରିକି ଆମେ ପହଞ୍ଚି ଯାଇଥିଲୁ ପୁଲରେ। ତାପରେ ଆଜ୍ଞା ସେଇଦିନ ଫେରୁ ପ୍ରାୟ ରାତି 10ଟା-11ଟା ହେଇଯାଇଥିଲା। ଏମିତି ବୁଲିବାଲି ବହୁତ ବଢ଼ିଆ ଏନ୍ଜୟ ହେଲା। ଆଉ କିଛିଟା ପ୍ରୋବ୍ଲେମ୍ ବି ମଧ୍ୟ ହେଇଥିଲା, ଚଳିବ, ଛୋଟ ମୋଟ ପ୍ରୋବ୍ଲେମ୍ ତ ହୁଏ ଟ୍ରିପ୍ରେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଦେଖିବାକୁ ଭଲ ଲାଗୁଛି ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଥ୍ୟାଙ୍କ ୟୁ।